ବିବାଦରେ କେନ୍ଦ୍ର ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଜୟ ଗୋଏଲ ନିଜ ଟ୍ୱିଟର ଆକାଉଣ୍ଟରେ ଲିଙ୍ଗରାଜ ମନ୍ଦିର ଗର୍ଭଗୃହ ଫଟୋ ସେୟାର କରି ଉତ୍କଳ ଦିବସ ଶୁଭେଚ୍ଛା ଜଣାଇଛନ୍ତି। ଗୋଏଲ ଗର୍ଭଗୃହରେ ପୂଜା କରୁଥିବା ଫଟୋ ସହ ମନ୍ଦିର ପରିସରର ଫଟୋ ମଧ୍ୟ ସେୟାର କରିଛନ୍ତି। ଲିଙ୍ଗରାଜ ମନ୍ଦିରକୁ ମୋବାଇଲ ଓ କ୍ୟାମେରା ନେବା ଉପରେ କଟକଣା ଜାରି ସତ୍ତ୍ୱେ ମନ୍ଦିର ପରିସରରେ କେନ୍ଦ୍ରମନ୍ତ୍ରୀ କିଭଳି ଫଟୋ ଉଠାଇଲେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତବର୍ଷ କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇଥିଲେ। ଫଟୋ ଭାଇରାଲ ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଓ ପୂଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ସେ ଚେତାବନୀ ଦେଇଛନ୍ତି। ଏନେଇ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି। ସାଂସଦ ପ୍ରଶାନ୍ତ ନନ୍ଦ କହିଛନ୍ତି ଫଟୋ ଯଦି ଠିକ୍ ହୋଇଥିବ ତାହେଲେ ବିଜୟ ଗୋଏଲ କ୍ଷମା ମାଗିବା ଦରକାର। ଟେମ୍ପୁଲ ହେଉଛି ଲିଙ୍ଗରାଜ ଟେମ୍ପୁଲ, ତାର ଫଟୋ ଗୁଡ଼ାକ ଉଠେଇକିରି ଇଣ୍ଟରନାଲ ଫଟୋ ସବୁ ନେଇକି ଭାଇରାଲରେ ପହଞ୍ଚାଇବା ଅତି ଦୁଃଖଦାୟୀ ଘଟଣା। ତୁରନ୍ତ ସେ କ୍ଷମା ମାଗନ୍ତୁ, ଇସ୍ତଫା ଦିଅନ୍ତୁ, ତା ନହେଲେ ଓଡ଼ିଶା ମାଟିରେ ତାଙ୍କ ପାଦ ପକାଇ ଦିଆଯିବନି, କାରଣ ଓଡ଼ିଶାର କଳାକୁ ଶସ୍ତା କରି ବିକ୍ରି କରି ଦିଆଯିବନି। ମୂଳ କଥା ହେଉଛି ଯେଉଁଟା ସୋସିଆଲ ମିଡ଼ିଆରେ ବୁଲୁଛି ସେଇଟା ଯଦି ସତ୍ୟ ହୋଇଥାଏ ତାହେଲେ ଇଏ ଆମର ପରମ୍ପରା ବିରୋଧୀ ଏବଂ ଯେଉଁଥିପାଇଁ କି ରବୀନ୍ଦ୍ରନାଥ ଟଣ୍ଡନଙ୍କୁ ଭୁଲ ମାଗିବାକୁ ପଡ଼ିଲା ବା ରବୀନ୍ଦ୍ରନାଥ ଟଣ୍ଡନ ଦୋଷୀ ବୋଲି ସମସ୍ତେ ଅନୁଭବ କଲେ ସେ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ ଅନୁଭବ କରିବା ଦରକାର ଏବଂ କ୍ଷମା ପ୍ରାର୍ଥନା ମାଗିବା ଦରକାର ଯଦି ଏହା ସତ୍ୟ। ଇଏ ତ ସୁରକ୍ଷାର କଥା ଅଛି, ଇଏ ସରକାର ରାଜ୍ୟ ସରକାର ତ ମଧ୍ୟ ମୁଁ ଭାବୁଛି ଇଏ ଲିଙ୍ଗରାଜ ମନ୍ଦିରକୁ ଯେଉଁଭଳି ଭାବରେ ସୁରକ୍ଷା ଦେବା କଥା ଦେଉନାହାନ୍ତି, ଇଏ ପ୍ରଶାସନିକ ଅବହେଳା। ସିଂହଦ୍ୱାରରେ ଏତେ ପ୍ରଶାସନିକ ବ୍ୟକ୍ତିବିଶେଷ ଅଛନ୍ତି, ପୋଲିସ ଅଛି, ଟେମ୍ପୁଲ ପୋଲିସ ଅଛି, ଟେମ୍ପୁଲ ଅଧିକାରୀମାନେ ଅଛନ୍ତି, ତାଙ୍କ ଲୋକ ଅଛନ୍ତି, ଏଏସ୍ଆଇ ଅଛି, ଇଏ କରୁଛନ୍ତି କ'ଣ, ଭିତରକୁ ଯାଉଛି କେମିତି।